ଆମେ ଯେଉଁ ରୁମ୍ରେ ରହୁଥିଲୁ ସେଇ ରୁମ୍ ବାହାରେ ପାଖାପାଖି 5ଟା ବେଳେ ଗୋଟେ ବ୍ଲାଷ୍ଟ ଟାଇପ୍ର ହେଲା, ଛୋଟ ବ୍ଲାଷ୍ଟ, ସେଥିରେ ଆମେ ଉଠି ପଡ଼ିଲୁ। ଉଠିକି ଦେଖିଲୁ ନିଆଁ ଜଳୁଛି, ଆମେ ଲିଭେଇବାକୁ ଚେଷ୍ଟା କଲୁ କିନ୍ତୁ ପାରିନଥିଲୁ। ତାପରେ ଆମେ ବାହାରକୁ ବାହାରି ଆସିଥିଲୁ, ଜିନିଷପତ୍ର ବି ଆଣିବାକୁ ଆଉ ଟାଇମ୍ ହେଲାନି। ଆଉ ପାଖ ଟେଣ୍ଟ୍ରେ ଯେଉଁମାନେ ତାଙ୍କୁ ଆମେ ଚିତ୍କାର କରି ତାଙ୍କୁ ଖବର ଦେଇ ବାହାର କରାଇଲୁ, ଆଉ ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ।